ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଶୁଭ ସକାଳ। ଆସନ୍ତୁ ଜାଣିବା ଆଜି ସକାଳର କିଛି ମୁଖ୍ୟ ଖବର। ଆଜି ଖୋଲିବ ମାର୍କେଟ ବିଲ୍ଡିଂ, ଜାଗିବେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ। ବିଏମ୍ସି ସହିତ ବ୍ୟବସାୟିକ ସଂଘର ଆଲୋଚନା ପରେ ଏହି ନିଷ୍ପତ୍ତି ହୋଇଛି। ମାର୍କେଟ ବିଲ୍ଡିଂ ପରିସରରେ ଉଠା ଦୋକାନୀ ବସିବା ପ୍ରସଙ୍ଗ ନେଇ ବିବାଦ କାରଣରୁ ଜୁଲାଇ 31ରୁ ଆଜି ପର୍ଯ୍ୟନ୍ତ ମାର୍କେଟ ବିଲ୍ଡିଂ ବନ୍ଦ ରହିଥିଲା। ବୁଧବାର ବିଏମ୍ସି ସହିତ ଅନୁଷ୍ଠିତ ବୈଠକ ପରେ ମାର୍କେଟ ବିଲ୍ଡିଂ ବ୍ୟବସାୟୀ ସଂଘର ସଭାପତି ପ୍ରଦ୍ୟୁମ୍ନ କୁମାର ଜେନା କହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ହୋଇଥିଲା। ବିଶେଷ କରି ଆସନ୍ତା 7 ଦିନ ପର୍ଯ୍ୟନ୍ତ ନିୟମିତ ଭାବରେ ପୋଲିସ ପେଟ୍ରୋଲିଂ ଓ ବିଏସ୍ଏନ୍ଏଲ୍ର ମିଳିତ ଚଢ଼ାଉ ଜାରି ରହିବ। ସାତକୋଶିଆ ଉପରେ ଲାଗିଲା ରାମସାର କ୍ଷେତ୍ରର ମୋହର। ଚଳିତ ବର୍ଷ ଓଡ଼ିଶାର ସାତକୋଶିଆ ଗର୍ଜ ଆର୍ଦ୍ରଭୂମିକୁ ରାମସାର କ୍ଷେତ୍ରରେ ମୋହର ବାଜିଛି। ଏଥିସହିତ ଦେଶରେ ଆଉ 10ଟି ଆର୍ଦ୍ରଭୂମିକୁ ବି ଏହାର ମାନ୍ୟତା ମିଳିଛି। ଫଳରେ ଦେଶରେ ମୋଟ ରାମସାର କ୍ଷେତ୍ରର ସଂଖ୍ୟା 64ରେ ପହଞ୍ଚିଛି। ଆନ୍ତର୍ଜାତୀୟ ଗୁରୁତ୍ୱ ବହନ କରୁଥିବା ଦେଶରେ ମୋଟ 12 ଅୟୁତ 50,361 ହେକ୍ଟର ଆର୍ଦ୍ରଭୂମି ଏହି କ୍ଷେତ୍ରରେ ବର୍ତ୍ତମାନ ସୁଦ୍ଧା ସାମିଲ ହୋଇଛନ୍ତି। ରିଲିଜ୍ ହେଲା ହର ଘର ତିରଙ୍ଗା ଗୀତ। ଭିଡିଓରେ ଅମିତାଭ ବଚ୍ଚନ, ପ୍ରଭାସଙ୍କ ସମେତ ନଜର ଆସିଲେ ଏହିସବୁ ସେଲିବ୍ରିଟି। ସ୍ୱାଧୀନତାର 75 ବର୍ଷ ପୂରଣ ଅବସରରେ ଭାରତ ସରକାରଙ୍କ ଦ୍ୱାରା ହର ହର ଘର ତିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଏହି ଅଭିଯାନ ସହିତ ବଲିଉଡ୍ ଠାରୁ ଆରମ୍ଭ କରି ଭାରତୀୟ କ୍ରିକେଟ ଦଳର ସଦସ୍ୟମାନେ ମଧ୍ୟ ସାମିଲ ହୋଇଛନ୍ତି। ଏହି ଅବସରରେ ଭାରତୀୟ ସଂସ୍କୃତି ମନ୍ତ୍ରାଳୟ ଗୋଟିଏ 4 ମିନିଟ୍ 24 ସେକେଣ୍ଡ ଓ ଭିଡିଓ ରିଲିଜ୍ ହୋଇଛି। ଏହି ଭିଡିଓରେ ପ୍ରସିଦ୍ଧ ଅଭିନେତା ଅମିତାଭ ବଚ୍ଚନଙ୍କ ବ୍ୟତୀତ ପ୍ରଭାସ ଓ କୀର୍ତ୍ତି ସୁରେଶ ମଧ୍ୟ ନଜର ଆସିଛନ୍ତି। 4% ବଢ଼ିଲା ମହଙ୍ଗା ଭତ୍ତା। କେନ୍ଦ୍ରୀୟ କର୍ମଚାରୀଙ୍କୁ ମିଳିବ 2 ମାସର ଏରିୟର। କେନ୍ଦ୍ରୀୟ କର୍ମଚାରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ପୁଣି ଥରେ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବଢ଼ିଛି। ଚଳିତ ଥର କର୍ମଚାରୀଙ୍କର ଡିଏ 4% ବୃଦ୍ଧି ପାଇଥିବା ବେଳେ ମହଙ୍ଗା ଭତ୍ତା ଏବେ ମୋଟ 38 ପ୍ରତିଶତରେ ପହଞ୍ଚିଛି। ଗତ ଜୁନ୍ ମାସରେ All India Consumer Price Index Industrial ୱାର୍କର୍ସର ତଥ୍ୟ ଆସିବା ପରେ ଇଡିରେ ଏକ ବଡ଼ ଧରଣର ବୃଦ୍ଧି ଘଟିବ ବୋଲି ଅନୁମାନ କରାଯାଉଛି। ଏବେ ଏହାର ଫଳାଫଳ ସାମ୍ନାକୁ ଆସିଛି। ତାଇୱାନ ଜଳସୀମାରେ ମିସାଇଲ ଲଞ୍ଚ କଲା ଚୀନ। ତାଇୱାନ ଜଳସୀମାରେ ପଶି ଯୁଦ୍ଧାଭ୍ୟାସ କରିବା ସହ ଏକାଧିକ ମିସାଇଲ ଲଞ୍ଚ କଲା ଚୀନ। ଡିଫେନ୍ସ ସିଷ୍ଟମକୁ ସକ୍ରିୟ କଲା ତାଇୱାନ। ପୁଣି ବିଶ୍ୱ ଉପରେ ଆଉ ଏକ ଯୁଦ୍ଧ ଆଶଙ୍କା। ରୁଷ ୟୁକ୍ରେନ ଯୁଦ୍ଧର ଅବସାନ ଘଟିନଥିବା ବେଳେ ପୁଣି ବିଶ୍ୱ ପାଇଁ ଘନୀଭୂତ ହେବାରେ ଲାଗିଛି ଆଉ ଏକ ଯୁଦ୍ଧ ଆଶଙ୍କା। ଜାରି ରହିଥିବା ଚୀନ ତାଇୱାନ ବିବାଦ ମଧ୍ୟରେ ସାମରିକ ଶକ୍ତି ପ୍ରଦର୍ଶନ କରିଛି ଚୀନ। ଆମେରିକା ସ୍ପିକର ନାନ୍ସି ପେଲୋସି ତାଇୱାନ ଗସ୍ତ କରି ଫେରିଯିବାର ଗୋଟିଏ ଦିନ ପରେ ଅଧିକ ଉତ୍ତେଜିତ ହୋଇଛି ବେଜିଂ। ଆଜି ତାଇୱାନ ଜଳସୀମାରେ ପ୍ରବେଶ କରି ଚୀନ ସେନା ସମରାଭ୍ୟାସ କରିବା ସହ ବାଲିଷ୍ଟିକ୍ ମିସାଇଲ ମଧ୍ୟ ଲଞ୍ଚ କରିଥିବା ତାଇୱାନ ପ୍ରତିରକ୍ଷା ମନ୍ତ୍ରାଳୟ ପକ୍ଷରୁ ଦାବି କରିଛି। ତାଇୱାନ ପକ୍ଷରୁ କରାଯାଇଥିବା ଦାବି ଅନୁସାରେ, ଚୀନ ପିପୁଲ୍ସ ଲିବରେସନ ଆର୍ମି ଏବଂ ତାଇୱାନର ଉତ୍ତର ପୂର୍ବ ଓ ଦକ୍ଷିଣ ପଶ୍ଚିମ ଜଳସୀମାରେ ପ୍ରବେଶ କରି ଉପକୂଳ ନିକଟବର୍ତ୍ତୀ ସ୍ଥାନରେ ସମରାଭ୍ୟାସ କରିଛି। ଆଜିର ଖବରକୁ ଏଇଠି ରଖୁଛି। ଏମିତି ନୂଆ ନୂଆ ଖବର ଜାରି ରଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସେଟ୍ କରିଦିଅନ୍ତୁ। ରହୁଛି, ନମସ୍କାର।